ଭିଜିଲାନ୍ସ ଯାନରେ କଟକ ଗ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା। ଟ୍ୱିନ୍ ସିଟିର ଏକକାଳୀନ ଚାରିଟି ସ୍ଥାନରେ ରେଡ୍, କୋଠା ସାଙ୍ଗକୁ ପ୍ଲଟ ଓ ଫ୍ଲାଟ ହେବ। ଚାଉଳିଆଗଞ୍ଜ ମହାନଦୀ ବିହାର ବାସଭବନରୁ 500 ଗ୍ରାମ ସୁନା ଓ 2,60,000 ଟଙ୍କା ଜବତ। ଚଢ଼ଉରେ 4 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। ଆଜିଠୁ ପିଲାଙ୍କୁ ଟିକାକରଣ, 12ରୁ 14 ବର୍ଷ କିଶୋରଙ୍କୁ ଦିଆଯାଉଛି କର୍ବେଭାକ୍ସ ଟିକା। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ, 28 ଦିନ ବ୍ୟବଧାନରେ 2ଟି ଡୋଜ୍। ନିୟୋଜିତ ହୋଇଛନ୍ତି 3,000 ଟିକାଦାତା ଓ 3,000 ଭେରିଫାୟାର। ସମାନ ରହିଛି ପୂର୍ବ ନିୟମାବଳୀ, 15,21,000 ପିଲା ନେବେ ସଞ୍ଜୀବନୀ। ଆସୁଛି ବାତ୍ୟା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇ 19ରେ ନେଇପାରେ ବାତ୍ୟାର ରୂପ। 22ରେ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶକୁ ମୁହାଁଇବ, ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ବଢ଼ିଲାଣି ପାରଦ, 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ଗଞ୍ଜାମ ବଡ଼ଘାଟି ନିକଟରେ ମହିଳାଙ୍କ ମୃତଦେହ ଠାବ, ରକ୍ତାକ୍ତ ଅବସ୍ଥାରେ ଶବ ଜବତ କଲା ଖଲ୍ଲିକୋଟ ପୋଲିସ। ମିଳିନି ପରିଚୟ, ସନ୍ଧାନୀ କୁକୁର ସହାୟତାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସକାଳେ ରାସ୍ତା କଡ଼ରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ଧରାପଡ଼ିବ ନକଲି ଡାକ୍ତର ରମେଶ ସ୍ୱାଇଁର ମିଛ, ପଲିଗ୍ରାଫ ଟେଷ୍ଟରେ ସାମ୍ନାକୁ ଆସିବ ସତ। ବିଭିନ୍ନ ଦିଗକୁ ନେଇ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛି ପୋଲିସ। ପ୍ରଥମ ପତ୍ନୀଠାରୁ ମିଳିଥିବା ତଥ୍ୟକୁ ନେଇ କରାଯିବ ଜେରା। ଠକେଇ ସିଣ୍ଡିକେଟ ବାବଦରେ ଖୋଳତାଡ଼, ଏବେ ବି ଫେରାର ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭର। ତିନି ସପ୍ତାହରେ ପହଞ୍ଚିଲା ଯୁଦ୍ଧ, ସାଲିସ କରିପାରନ୍ତି ବେସାହାରା ଜେଲେନ୍ସ୍କି। ନାଟୋକୁ ନା ଘୋଷଣା କରି ଯୁଦ୍ଧର ଅବସାନ ଘଟାଇପାରନ୍ତି ୟୁକ୍ରେନ ରାଷ୍ଟ୍ରପତି, ମାଗିପାରନ୍ତି ସୁରକ୍ଷା ଗ୍ୟାରେଣ୍ଟି। ସେପଟେ ଜେଲେନ୍ସ୍କିଙ୍କୁ ଭେଟିବା ଲାଗି ପ୍ଲେନ୍ ବଦଳରେ ଟ୍ରେନ୍ରେ ଆସୁଛନ୍ତି 3 ରାଷ୍ଟ୍ରର ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତିଙ୍କ ସମେତ ବହୁ ଅଧିକାରୀଙ୍କ ବିରୋଧରେ ରୁଷର କଟକଣା, 30 ଲକ୍ଷ ଟପିଲା ଶରଣାର୍ଥୀଙ୍କ ସଂଖ୍ୟା। ଆଜି ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ। ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। 117 ଆସନରୁ 92ଟି ସିଟ୍ ହାତେଇ ରେକର୍ଡ କରିଥିଲା ଆମ୍ ଆଦମୀ ପାର୍ଟି।